আজি আমা মানক পাই আম জীবনৰ ধন্য আমি যদি আজি দিনৰে আছি ন পাৰিবু কোনোসি কাৰণ হেতু তালে আমি ভাবিবু আম জীৱনৰ ডেথ হৈ যাইছি আমি মৰি যাইছো আজি থৌ তেণু নিশ্বাস যেতিয়া পৰ্যন্ত চলিছি এ অকিঞ্চন হনুমান বেশৰ সেতা পৰ্যন্ত মহাপ্ৰভুঙ্কৰ দৰবাৰৰে খড়া ৰহিছি জয় জগন্নাথ জয় শ্ৰীৰাম সৰ্বপ্ৰথমে সমস্তংকু মোৰ দণ্ডবত প্ৰণাম আজি পবিত্ৰ ঘোষযাত্ৰা অৱসৰৰে ସମଗ୍ର ବିଶ୍ୱର କୋଣା କୋଣ ଭିତରୁ ଆସୁଥିବା ଆମର ସାଧାରଣ ମାନଙ୍କୁ ଦଣ୍ଡବତ ପ୍ରଣାମ ଆପଣମାନଙ୍କୁ ଶ୍ରଦ୍ଧା ସ୍ନେହ ସହାନୁଭୂତି ଯେ ଏତେ ଖରା ସହିତ ଏତେ ଗରମ ସହିତ ଆପଣମାନେ ଆସି ନିଜ କର୍ମରେ ଗଡ଼ିତ ରହିଛନ୍ତି କୌଣସି ପିକନିକ୍ ସିନ୍କୁ ଆପଣମାନେ କ୍ୟାମେରା ଭିତରେ କଏଦ କରି ସମଗ୍ର ବିଶ୍ୱକୁ ଦେଖାଉଛନ୍ତି ଇତିପୂର୍ବରୁ ଏ ଅକିଞ୍ଚନ ଦାସନ ଦାସ ରାଘବ ଦାସ ଆପଣମାନଙ୍କୁ ଗୋଟିଏ କଥା କହି ରଖିବ ଆଜି ହେଉଛି ପବିତ୍ର ଘୋଷଯାତ୍ରା ଆପଣମାନେ ସମସ୍ତେ ଜ୍ଞାତ ଆମେ ସମସ୍ତେ ଜ୍ଞାତ ମହାପ୍ରଭୁ କହିଲେ ଭାଇ ଆମର ଗୋଡ଼ ଅଛି ଆମେ ଚାଲୁଛେ ଆମର ହାତ ଅଛି ଆମେ ଖାଉଛେ ହେଲେ ମହାପ୍ରଭୁ କହୁଛନ୍ତି ଆରେ ହେ ମୋର ଗୋଡ଼ ନାହିଁ ମୁଁ ମଧ୍ୟ ଆଜି ଚାଲିକି ଯିବି ରଥ ଉପରକୁ ଏଁ କ'ଣ ଗୋଡ଼ ନାହିଁ ନା ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କରମ କରଇ ବିଧି ନାନା ବୋଲେ ବିନୁ ପଦ ଚଲଇ ଏଁ ବିନୁ ମୁଁ ପାଦରେ ମୁଁ ମଧ୍ୟ ଚାଲେ ବିନା କର ବିନା ହାତରେ ମଧ୍ୟ ମୁଁ ନାନାଦି ପ୍ରକାର କର୍ମ କରିଥାଏ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାଏ ବିନୁ ପଦ ଚଲଇ ସୁନଇ ବିନୁ କାନା ବିନା କାନରେ ଆଜି ଲକ୍ଷେ ଯୋଜନରେ ଗଜ ଡାକିଲା ଏଁ ଲକ୍ଷେ ଯୋଜନରେ ଗଜ ଡାକିଲା ସେ ଦେବ ରାଜ ତାଡାକକୁ ଶତ୍ରୁଲ ଶୁଣିଲ ଶ୍ରବଣ ଆଜ୍ଞା ଆମମାନଙ୍କ ପାଇଁ ଆମ ଜୀବନର ଧନ୍ୟ ଆମେ ଯଦି ଆଜି ଦିନରେ ଆସି ନ ପାରିବୁ କୌଣସି କାରଣ ହେତୁ ତାହେଲେ ଆମେ ଭାବିବୁ ଆମ ଜୀବନର ଡେଥ୍ ହେଇଯାଇଛି ଆମେ ମରିଯାଇଛୁ ଆଜି ଠୁ ତେଣୁ ଯେତେ ପର୍ଯ୍ୟନ୍ତ ଏ ଦୁଇ ନାକ ଭିତରେ ନିଶ୍ୱାସ ଚାଲୁଥିବ ଏଁ ମୋର ସିଂହାରୀ ମହୋଦୟ ଦଣ୍ଡବତ ମୁଁ କରୁଛି ତାକୁ ପ୍ରଣାମ କରୁଛି ମୋର ମାଲିକ ଆଜି ଯେତେବେଳେ ପର୍ଯ୍ୟନ୍ତ ଦି ନାକ ପୁଡ଼ା ଭିତରେ ନିଶ୍ୱାସ ଆଜ୍ଞା ଚାଲୁଥିବ ଆପଣ ପଚାରିଲେ ତ ଖରା କଥା ତେଣୁ ନିଶ୍ୱାସ ଯେତେ ପର୍ଯ୍ୟନ୍ତ ଚାଲିଛି ଏ ଅକିଞ୍ଚନ ହନୁମାନ ବେଶରେ ସେତେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦରବାରରେ ଖଡ଼ା ରହିଛି ବୋଲ ଜଗନ୍ନାଥ ଜୀ ଭଗବାନ କି ବୋଲ ବଳଭଦ୍ର ଜୀ ଭଗବାନ କି ବୋଲ ମା ସୁଭଦ୍ରା ମୈୟା କି ବୋଲ ଚକ୍ରନାଥ ସୁଦର୍ଶନ କି କୃଷ୍ଣ ପବିତ୍ର ଘୋଷଯାତ୍ରା କି ବୋଲ ପବିତ୍ର ଘୋଷଯାତ୍ରା କି ଜୟ ଜୟ।